ଦୁନିଆର ସବୁଠୁ ଓଜନିଆ ଶବ୍ଦ ବୋଉ ମୋର କହିଥିଲା। ଧୈର୍ଯ୍ୟରେ ଅଟଳ, କଥା ସୁଧା ନିଧି। ଅମୃତ ପରଶ, ଅସୀମ ସାହସ, ମୋ ଜୀବନର ଶିଡ଼ି। ବାବା ଡାକରେ ମୋ ଥିଲା। ହସ ହସ ସେଇ ସୁନ୍ଦର ମୁହଁଟି ମୋ ମାଟିର ଆକାଶ ହେଲା। ଦୁନିଆ ଭିଡ଼ରେ ହଜାରେ ମୁହଁରେ ଯିଏ ବାଛି ହେଇଯାଏ। କାନ ଡେରି ଆସେ ମୋ ଶବଦ ଶୁଣି। ବାବା ବାବା ଯେବେ ଡାକେ, ଯା ଓଦା ଗାମୁଛା ଗ୍ରୀଷ୍ମରେ ବରଷା। ତୁମେ ଥାଉ ଥାଉ ଲୁହ ଝରେଇବ କିଏ? କୁନି ହାତରେ ମୁଁ ମେଞ୍ଚାଏ ପଇସା ଦେଉଥୁଲ ଯେବେ ଭରି। ଅଭାବ ପଦଟି ହାଲୁକା ଲାଗେ, ଧନ ମୁଁ ସଞ୍ଚିବି କି କରି। ଚମ ଧୁଡ଼ୁ ଧୁଡ଼ୁ ହାତ ତଳେ ଯେବେ ମୁଣ୍ଡକୁ ନୁଆଁଇ ଦେବି। କି ଝାଞ୍ଜି ବରଷା, ଶୀତ ଅବା ଶୋକ, ଆଖି ବୁଜି ପାର ହେବି। କଥା କି କବିତା ପଦରେ କହିକି ମନ ତ ହାଲୁକା ଲାଗେ। ଦିନରେ ଦିପଦ ତୁମ କଥା ହେଲେ ଜୀବନେ ବିଶ୍ରାମ ଲାଗେ। ମାଟି କଣ୍ଢେଇକୁ ସମୟ ନିହାଣି ମଣିଷ ପରିକା ସଜାଡ଼ି ଦେଲ। କାରିଗର ମୋର ଏବେ ବି ଦମ୍ଭିଲା, କଣ୍ଟାକୁ ଆଡ଼େଇ ବିଛାଇ ଫୁଲ। ସମୟ କାନ୍ଥରେ ମୋ କାଚ ଆଇନା, ଯା ମୁହଁ ଦେଖି ଖୁସି ଝଟକୁ ଥାଉ। ବୋଉ ଶିଖେଇବା ପ୍ରଥମ ପଦଟି ଦେବତା ହେଇକି ମର୍ତ୍ତ୍ୟରେ ରହୁ। ମୁଣ୍ଡର ଛାତ ମୋ ସୁଶକ୍ତ ସାଜୁଛି, ସ୍ନେହର ପିୟୁଷ ବରଷୁ ଥାଉ। ଆୟୁଷ ରେଖାଟି ବଢ଼ି ଯାଉ ଦୂରେ। ବୋଉ ତୋ ଶଙ୍ଖା ସିନ୍ଦୂର ବଜର ହେଉ, ତୋ ଶଙ୍ଖା ସିନ୍ଦୂର ବଜର ହେଉ।